ପିଲାମାନେ ଆମର ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀଜୀଙ୍କର ଆବିର୍ଭାବ ବିଷୟରେ ଆମେ ତ କିଛି କିଛି ପଢ଼ିସାରିଛେ। ବର୍ତ୍ତମାନ ଏଇ ପ୍ରଥମ ପାଠରେ ଆମର ଅବଶିଷ୍ଟ ଥିବା ପାଠ ଗୁଡ଼ିକ ଆମେ ଚାଲ ପଢ଼ିବା। ଭାରତରେ ଗାନ୍ଧୀଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରନ ଆନ୍ଦୋଳନ। ଭାରତରେ ଯେଉଁ ଚମ୍ପାରନ ଆନ୍ଦୋଳନ ହେଇଥିଲା, ଆମର ଗାନ୍ଧୀଜୀ ତ ଅନେକ ଆନ୍ଦୋଳନ କରିଛନ୍ତି, ଆମେ ଜାଣିଛେ। ତାଙ୍କର ଯେଉଁ ଆନ୍ଦୋଳନ ଗୁଡ଼ିକ ଥିଲା ସେ ମଧ୍ୟରୁ ତାଙ୍କର ଚମ୍ପାରନ ଆନ୍ଦୋଳନଟି ଥିଲା ପ୍ରଥମ ଆନ୍ଦୋଳନ। ବିହାରର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଯାଇ ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ତାଙ୍କୁ ବିକ୍ରୟ କରିବାକୁ ପଡ଼ୁଥିଲା। ଆମର ଯେଉଁ ବିହାର ରାଜ୍ୟର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ ତାଙ୍କ ଜମିର 20 ଭାଗରୁ 3 ଭାଗ ଦେଉଥିଲେ ନୀଳ ଉତ୍ପାଦନ। ନୀଳ ଅର୍ଥାତ୍ ଗୋଟେ ଚାଷ। ନୀଳ ଉତ୍ପାଦନ କରିବା ପାଇଁ ଇଂରେଜମାନେ ଯେଉଁ ସେତେବେଳେ ଆମର ଆସିକି ଏଠାରେ ବାଣିଜ୍ୟ କରିବା ବାହାନାରେ ଆସିକି ଆମକୁ ଶାସନ କରୁଥିଲେ, ସେହି ସମୟରେ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା, ମାନେ ଯେଉଁମାନେ ବୃକ୍ଷରୋପଣ କରୁଥିଲେ ସେଇମାନଙ୍କ ଦ୍ୱାରା, ସେମାନଙ୍କୁ ବାଧ୍ୟ କରି ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ତାଙ୍କୁ ବିକ୍ରୟ କରିବାକୁ ପଡ଼ୁଥିଲା। ସେମାନେ ବାଧ୍ୟ କରୁଥିଲେ ତାଙ୍କର ନିର୍ଦ୍ଧାରିତ ଦରରେ, ମାନେ ସେମାନେ ଯେଉଁ ଦରଟା ନିର୍ଦ୍ଧାରଣ କରିଛନ୍ତି ସେଇ ଦରରେ ବିକ୍ରି କରିବାକୁ ତାଙ୍କୁ ପଡ଼ୁଥିଲା। ଏହାକୁ ତିନିକାଠିଆ ବ୍ୟବସ୍ଥା କୁହାଯାଉଥିଲା। ତାହେଲେ ତିନିକାଠିଆ ବ୍ୟବସ୍ଥା ପିଲାମାନେ କାହାକୁ କୁହାଯାଉଥିଲା? ଯେଉଁ ବିହାର ରାଜ୍ୟର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କର ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଦେଉଥିଲେ, ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଯାଉଥିଲେ, ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ତାଙ୍କୁ ବିକ୍ରୟ କରିବାକୁ ପଡ଼ୁଥିଲା। ଏହାକୁ ତିନିକାଠିଆ ବ୍ୟବସ୍ଥା କୁହାଯାଉଥିଲା, ଆମେ ତ ଜାଣିଲେ। ବର୍ତ୍ତମାନ ପଢ଼ିବା ଆମର ପରବର୍ତ୍ତୀ ସମୟରେ ନୀଳର ଚାହିଦା ହ୍ରାସ ପାଇବାରୁ ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରିଦିଗଲା। ତାପରେ ଯେତେବେଳେ ନୀଳର ଚାହିଦା, ଅର୍ଥାତ୍ ନୀଳକୁ କେହି ପସନ୍ଦ କଲେ ନାହିଁ, ତାର ଚାହିଦା ହ୍ରାସ ପାଇଗଲା, ତାର ଉପଯୋଗିତା ହ୍ରାସ ପାଇଗଲା, ସେତେବେଳେ ତାକୁ ଏହାକୁ ବାଧ୍ୟତାମୂଳକ ନ କରିବା ପାଇଁ, ମାନେ ତାକୁ ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରିଦେଲେ। ଅନେକ ବେଆଇନ ଟିକସ ଆଦାୟ କରାଗଲା। ସେତେବେଳେ ଆମର ତ ସମ୍ବିଧାନ ନଥିଲା, ସେ ତାଙ୍କର ମନ ଇଚ୍ଛାରେ ଟିକସ ବା କର ଆଦାୟ କଲେ। ଏହା ବିରୁଦ୍ଧରେ ପ୍ରତିବାଦ କରୁଥିବା ଚାଷୀମାନେ ବିଭିନ୍ନ ପ୍ରକାର ଅତ୍ୟାଚାର ଶୋଷଣର ଶିକାର ହେଲେ। ସେଇ ଯେଉଁ ତାଙ୍କର ଆଦାୟ ବା ତାଙ୍କର ଟିକସ, ଯେଉଁ ବେଆଇନ ଟିକସ ଲଗାଇଦେଲେ, ଏହାକୁ କିଛି ଜଣ ସହି ପାରିଲେ ନାହିଁ। ଯେଉଁ ଚାଷୀମାନେ ସେମାନେ ବିଭିନ୍ନ ପ୍ରକାର ସହି ପାରିଲେ ନାହିଁ, ସ୍ୱର ଉତ୍ତୋଳନ କଲେ ତାଙ୍କ ବିରୁଦ୍ଧରେ। ତାପରେ ଏମାନଙ୍କୁ ବହୁତ ଅତ୍ୟାଚାର ଆଉ ଶୋଷଣର ଶିକାର ମଧ୍ୟ ହେଲେ। ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ନିମନ୍ତ୍ରଣ କ୍ରମେ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ ଗାନ୍ଧୀଜୀ 1917 ଏପ୍ରିଲରେ ଚମ୍ପାରନ ଜିଲ୍ଲାର ସଦର ମହକୁମା ମତିହାରିରେ ପହଞ୍ଚିଲେ। ସେଠିକାର ଜଣେ ସ୍ଥାନୀୟ ବାସିନ୍ଦା, ତାଙ୍କ ନାଁ ଥିଲା ରାଜକୁମାର ଶୁକ୍ଳ, ତାଙ୍କର ନିମନ୍ତ୍ରଣ ରକ୍ଷା କରିବାକୁ ଯାଇ ଗାନ୍ଧୀଜୀ ସେଠାକୁ ଗଲେ। ଚାଷୀମାନଙ୍କର ଏହିପରି ଭାବରେ ସମସ୍ୟାର ଅନୁଧ୍ୟାନ ବା ସମସ୍ୟାର ସମାଧାନ କରିବା ପାଇଁ 1917 ଏପ୍ରିଲ ମାସରେ ଚମ୍ପାରନ ଜିଲ୍ଲାର ସଦର ମହକୁମା ମତିହାରିରେ ସେ ପହଞ୍ଚିଲେ। ଯାଇକି କିଏ ପହଞ୍ଚିଲେ? ଗାନ୍ଧୀଜୀ ଯାଇକି ପହଞ୍ଚିଲେ। ଜିଲ୍ଲା ଅଧିକାରୀ ଗାନ୍ଧୀଜୀ, ତାଙ୍କ ସହିତ ଯାଇଥିବା ରାଜେନ୍ଦ୍ର ପ୍ରସାଦ ତାଙ୍କ ସହିତ ଯାଇଥିଲେ ଜିଲ୍ଲା ଅଧିକାରୀ ଗାନ୍ଧୀଜୀ ଓ ତାଙ୍କ ସହିତ ଯାଇଥିବା ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ୍ ହକ୍, ମହାଦେବ ଦେଶାଇ, ନରହରି ପାରିକ ଓ ଜେ ବି କୃପାଲିନ୍ଙ୍କୁ ତୁରନ୍ତ ଉକ୍ତ ଜିଲ୍ଲା ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦେଲେ। ତାଙ୍କ ସହିତ ଯେମାନେ ଯାଇଥିଲେ ସେମାନଙ୍କୁ ସେ ଜିଲ୍ଲା ଛାଡ଼ିକି ଯିବା ପାଇଁ ନିର୍ଦ୍ଦେଶ ଦେଲେ। ଗାନ୍ଧୀଜୀ ଏହି ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରି ସେଥିପାଇଁ ଯେକୌଣସି ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ବୋଲି ଘୋଷଣା କଲେ। ମାନେ ଗାନ୍ଧୀଜୀଙ୍କ ସହିତ ଯେଉଁ ରାଜକୁମାର ଶୁକ୍ଳଙ୍କ ନିମନ୍ତ୍ରଣ ରକ୍ଷା କରି ଗାନ୍ଧୀଜୀ ଯେଉଁ ଯାଇଥିଲେ ଚମ୍ପାରନ ଜିଲ୍ଲାର ସଦର ମହକୁମା ମତିହାରିକୁ, ତାଙ୍କ ସହିତ ଯେଉଁମାନେ ବି ଯାଇଥିଲେ, ଇଂରେଜମାନେ ତାଙ୍କୁ କ'ଣ ନିର୍ଦ୍ଦେଶ ଦେଲେ ଯେ ଏଇ ଜିଲ୍ଲା ଛାଡ଼ି ଚାଲିଯିବା ପାଇଁ, କିନ୍ତୁ ଗାନ୍ଧୀଜୀ ଏହାକୁ ପ୍ରତ୍ୟାଖ୍ୟାନ କରିଦେଲେ। ଅହିଂସା ଉପାୟରେ ଅନ୍ୟାୟମୂଳକ ଆଇନକୁ ଅମାନ୍ୟ କରିବା ପାଇଁ ସେତେବେଳେ ଭାରତରେ ଏକ ନୂତନ ପ୍ରକାରର ଆନ୍ଦୋଳନ ପଦ୍ଧତି ଭାବେ ଉଭା ହେଲେ
अहिंसा उपाय रे माने अहिंसा उपाय रे माने हिंसा न करी अहिंसा उपाय रे अन्याय मूलक माने अन्याय मूलक आईन को अमान्य करबा सेते बेले भारत रे एक नूतन प्रकार आंदोलन पद्धति भावे उभायला माने आमे अमान्य माने जो अन्याय मूलक आईन को अमान्य करिया पे सेते बेले अहिंसा बोली गुटे पद्धति उभायतिला। शेषे सरकार गांधीजी को चंपारण चाषी मान समस्या गुड़ी को अनुधान करने अनुमति देले। सेठाकर जो सरकार थे गांधीजी को अनुमति देले जी चंपारण जिलार चाषी मान समस्या को अनुधान करने सहित तार समाधान करने विषय सरकार द्वारा गठित कमिटी में गांधीजी को एक सदस्य भाव अंतर्भुक्त करा द्वारा गांधीजी मैंने से सरकार द्वारा गठित सेठिकार सरकार जो गोटे कमिटी गठन करते सेठारे गांधीजी को एक सदस्य भाव अंतर्भुक्त करागला से कमिटी रे। गांधीजी निजे अनुसंधान करी चाषी मानंकु इंग्रेज मालिकंक शोषण रु रक्षा करबा निमन्ते आंदोलन करी सफल हेले। गांधीजी सेतेबेले निजे अनुध्यान करी चाषी मानंक इंग्रेज मालिकंक माने जो जमीर जो मालिक इंग्रेज माने थिले से मैंने चाषी मान को जपरी अत्याचार न अत्याचारित न हो निर्यात न हो जपरी भाव इंग्रेज सरकार द्वारा शोषण न होपरी भाव आंदोलन कर सफल होते तीन काठिया व्यवस्था उच्छेद है तीन काठिया व्यवस्था पर उच्छेद हो गला एवं इंग्रेज मालिकों द्वारा बेआईन भाव आदाय कर अर्थर शतकड़ा 25 भाग चाषी मान को फेराई दिगला। इंग्रेज मान द्वारा जो तर जो माने भाग गुड़ाक नहीं जाऊे से गुड़ाक सब फेर दिगला। एक वर्ष मध्य इंग्रेज वृक्षरोपणकारी मैंने से ही अंचल छाड़ चली जाते मानने गोटे वर्ष मध्य जो गांधीजी एपरी भाव अहिंसामूलक नीति देखिकी पद्धति देखिकी से जो अनुसंधान अनुध्यान कले चाषी मान समस्या को किभली भाव समाधान कले एपरी भाव देखि इंग्रेज वृक्षरोपणकारी मैंने से ही अंचल छाड़ी चली जाते। चंपारण आंदोलन गांधीजी नेतृत्व में भारत प्रथम सफल अहिंसा आंदोलन थी। चंपारण आंदोलन हूँ गांधीजी नेतृत्व में भारत प्रथम तर तो चंपारण आंदोलन थी प्रथम आंदोलन थी चंपारण आंदोलन तर से आंदोलन सफल अहिंसा आंदोलन थिला से सफल होते आती हिंसा नाला अहिंसामूलक आंदोलन थिला। पिला माने आमे परवर्ती आंदोलन गुड़िक अवशिष्ट आबा परवर्ती वीडियो रे पढ़िबा।